ମୋ ପାଇଁ ଭଗବାନ, ଭଗବାନ ମୋ ପାଇଁ। ପ୍ରଥମ ଭାଗ। ବ୍ରହ୍ମାଣ୍ଡର ପ୍ରାରମ୍ଭ କେମିତି ହେଲା, ଅନ୍ତ କେମିତି ହେବ, ତାହାର ସଠିକ୍ ଜ୍ଞାନ ମୋ ପାଖରେ ନାହିଁ। ବୈଜ୍ଞାନିକ ପ୍ରୟୋଗ ତଥା ତଥ୍ୟଗୁଡ଼ିକୁ ଆଧାର କଲେ ମିଳେ କେବଳ କେତୋଟି ସମ୍ଭାବନା। ସେ ସମ୍ଭାବନାଗୁଡ଼ିକୁ ମୁଁ ପଢ଼ିଛି, ଶୁଣିଛି ଏବଂ କିଛି ଚଳଚ୍ଚିତ୍ର ମାଧ୍ୟମରେ ଦେଖିଛି। ହେଲେ ମୁଁ ତାହା ହିଁ ସତ୍ୟ ବୋଲି ମାନିପାରୁନି। କାରଣ ସମ୍ଭାବନାରେ କିଛି ଅଂଶ କଳ୍ପନାର ବି ଥାଏ। କିନ୍ତୁ ବହୁ ସମୟରେ ବୈଜ୍ଞାନିକ ତଥ୍ୟ ଦ୍ୱାରା ପ୍ରମାଣ କରାଯାଇଥିବା ବ୍ରହ୍ମାଣ୍ଡର ଉତ୍ପତ୍ତି ମୋତେ ଯୁକ୍ତିଯୁକ୍ତ ଏବଂ ସତ୍ୟର ଅତି ପାଖରେ ଅନୁଭବ ହୁଏ। ତାପରେ ଆସନ୍ତି ବହୁ ଭିନ୍ନ ଭିନ୍ନ ପ୍ରାନ୍ତରେ ଜନ୍ମ ନେଇଥିବା ଧର୍ମ ସମ୍ପ୍ରଦାୟର ଧାର୍ମିକ ପୁସ୍ତକ। ସେସବୁ ମଧ୍ୟ ସୃଷ୍ଟିର ପ୍ରାରମ୍ଭ ଏବଂ ଅନ୍ତ ବିଷୟରେ ଭିନ୍ନ ଭିନ୍ନ ମତ ଏବଂ କାହାଣୀ ଆମ ସମ୍ମୁଖରେ ରଖନ୍ତି। ମୋ ପାଇଁ ତାହା ମଧ୍ୟ ଚିନ୍ତାର ବିଷୟ ନୁହେଁ, ଯେତେବେଳ ଯାଏଁ ସେମାନେ ମୋତେ ତାହା ହିଁ କେବଳ ଏକମାତ୍ର ସତ୍ୟ ବୋଲି ମାନିବାକୁ ବାଧ୍ୟ ନ କରିଛନ୍ତି। ହେଲେ ମୁଁ କାହିଁକି ବ୍ରହ୍ମାଣ୍ଡର ଉତ୍ପତ୍ତି ଓ ଅନ୍ତ ବିଷୟରେ ଜାଣିବା ପାଇଁ ଚାହୁଁଛି? ମୁଁ ଭଲ ଭାବରେ ଜାଣିଛି କି ମୁଁ ସୃଷ୍ଟିର ପ୍ରାରମ୍ଭ ଆଉ ଅନ୍ତକୁ ସଠିକ୍ ଭାବରେ ଜାଣିଗଲେ ମୋର ବର୍ତ୍ତମାନ ପରିସ୍ଥିତିକୁ ମୁଁ ମୋ ମନ ମୁତାବକ ପରିବର୍ତ୍ତନ କରିପାରିବି ନାହିଁ। ହେଲେ ତଥାପି ମୁଁ ଜାଣିବାକୁ ଚାହୁଁଛି ସେ ରହସ୍ୟକୁ, ଯାହାକୁ କି ସମସ୍ତେ ନିଜ ନିଜ ଢଙ୍ଗ, ଜ୍ଞାନ ଓ କ୍ଷମତା ହିସାବରେ ଜାଣିଛନ୍ତି। ବୋଧେ ମୋର ଏହି ସନ୍ଧାନ ମୋତେ ପହଞ୍ଚାଇ ଦେଇପାରିବ ସେ ପରମ ଶକ୍ତି ପାଖରେ, ଯିଏକି ଏସବୁକୁ ନିରନ୍ତର ସୁନିୟୋଜିତ ଭାବରେ ପରିଚାଳିତ କରିଆସୁଛି ଆଉ ଯାହାକୁ ଭଗବାନର ଆଖ୍ୟାତ ଦିଆହୋଇଛି। ଏବଂ ଏହା ଜାଣିବା ମୋ ପାଇଁ ନିତାନ୍ତ ଆବଶ୍ୟକ, କାରଣ ଏହା ହିଁ ଦେଇପାରିବ ମୋର ସଠିକ୍ ପରିଚୟ, ମୁକ୍ତି ଦେବ ଚାଲି ଆସୁଥିବା ବିବାଦ ତଥା ମୋ ମନକୁ ବ୍ୟତିବ୍ୟସ୍ତ କରୁଥିବା ଜିଜ୍ଞାସାକୁ ଓ ନିର୍ଦ୍ଧାରିତ କରିବ ମୁଁ ଜଣେ ଆସ୍ତିକ ନା ନାସ୍ତିକ। ମୋ ଖୋଜିବା ଜାଣିବା ପ୍ରକ୍ରିୟାକୁ ମୁଁ ଶୂନ୍ୟରୁ ପ୍ରାରମ୍ଭ କରିବାକୁ ଚାହେଁ। ଯଦି ମୁଁ ତାହା ନ କରେ, ତାହେଲେ ମୁଁ ଏକ କାଳ୍ପନିକ ପ୍ରୟୋଗ, ଦ୍ୱୀପର ଭଗବାନରେ ପ୍ରୟୋଗ ହେଉଥିବା ବସ୍ତୁମାନଙ୍କ ସହ ସମାନ ହୋଇଯିବି ଏବଂ କେବେ ବି ପ୍ରକୃତ ସତ୍ୟକୁ ଜାଣିପାରିବି ନାହିଁ। ସର୍ବପ୍ରଥମେ ମୁଁ ଏହି କାଳ୍ପନିକ ପ୍ରୟୋଗ, ଦ୍ୱୀପର ଭଗବାନ ବିଷୟରେ ଆପଣଙ୍କୁ ଅବଗତ କରାଇ ଦେବା ପାଇଁ ଚାହେଁ। ପ୍ରୟୋଗଟି କିଛି ଏମିତି ଥିଲା। ପ୍ରୟୋଗ ପାଇଁ ବଛା ହେଲେ 17ଟି 2ରୁ 3 ବର୍ଷୀୟ ଅନାଥ ଶିଶୁ। ସେମାନଙ୍କୁ ତାଙ୍କ ଦେଶରୁ ଦୂରରେ, ବହୁ ଦୂରରେ ଏକ ନିର୍ଜନ ଦ୍ୱୀପରେ ନେଇ ରଖାଗଲା। ସେଠି ତାଙ୍କୁ 3ଟି ଲେଡି କେୟାରଟେକରଙ୍କ ସାହାଯ୍ୟରେ ଉପଯୁକ୍ତ ଲାଳନ ପାଳନ ସହ ଉପଯୁକ୍ତ ଖାଦ୍ୟ, ପୋଷଣ ଓ ପ୍ରାଥମିକ ଶିକ୍ଷା ମଧ୍ୟ ଦିଆଗଲା। ହେଲେ ତାଙ୍କୁ କେବେ ବି କୌଣସି ଧର୍ମ, ସମ୍ପ୍ରଦାୟ ଓ ଭଗବାନ ବିଷୟରେ ଶିକ୍ଷା ଦିଆଗଲା ନାହିଁ। ସେ ଅନାଥ ଶିଶୁଙ୍କୁ କୌଣସି ଭଗବାନଙ୍କ ଚିତ୍ର କି କାହାଣୀ ଦେଖା କି ଶୁଣା ଗଲା ନାହିଁ। ତାଙ୍କୁ ଭଗବାନ ଶବ୍ଦଠାରୁ ମଧ୍ୟ ଦୂରରେ ରଖାଗଲା। ହେଲେ ଯେତେବେଳେ ତାଙ୍କୁ 10 ବର୍ଷ ବୟସ ହେଲା, ତାଙ୍କୁ ଅବଗତ କରାଗଲା କିଛି ଇଂରାଜୀ ସୁପରହିରୋ ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରଙ୍କ ବିଷୟରେ ଏବଂ କୁହାଗଲା ଏମାନେ ହିଁ ଭଗବାନ। ଦିଆଗଲା କିଛି କମିକ୍ସ ବୁକ୍ ସେସବୁ ସୁପରହିରୋ ଚରିତ୍ରଙ୍କ କାହାଣୀ ବିଷୟରେ ଅଧିକ ଜାଣିବା ପାଇଁ। ତାଙ୍କୁ ସେସବୁ ନୂଆ ଏବଂ ଆଶ୍ଚର୍ଯ୍ୟଚକିତ କରିଥିଲା। ସେମାନଙ୍କୁ କେୟାରଟେକରଙ୍କ ଦ୍ୱାରା ଶିଖାଗଲା କିଛି ପୂଜା ଅର୍ଚ୍ଚନା ପଦ୍ଧତି। ଏହା ମଧ୍ୟ କୁହାଗଲା ଏସବୁ ଭଗବାନ ବ୍ୟତୀତ ଆଉ କେହି ଭଗବାନ ନାହାନ୍ତି। ଏବେ ସେ ଅଜ୍ଞାତ ଦ୍ୱୀପରେ ରହୁଥିବା ଅନାଥଙ୍କ ପାଇଁ କିଛି ସୁପରହିରୋ ଚରିତ୍ର ହିଁ ଥିଲେ ଭଗବାନ। 5 ବର୍ଷ ବିତିଗଲା ପରେ ସେ ପିଲାଙ୍କୁ ସେହି ନିର୍ଜନ ଦ୍ୱୀପରୁ କାଢ଼ି ନେଇ ଛାଡ଼ି ଦିଆଗଲା ଦେଶର ଭିନ୍ନ ଭିନ୍ନ ପ୍ରାନ୍ତରେ। ଏବେ ସହର, ସେଠାକାର ସାଧାରଣ ଲୋକ ସେମାନଙ୍କ ପାଇଁ ଥିଲେ ନୂଆ। ସେ ଦ୍ୱୀପରେ ବଢ଼ିଥିବା ଅନାଥ ବାଳକ ଯେତେବେଳେ ଜାଣିବା ପାଇଁ ପାଇଲେ ତାଙ୍କ ସହରର ଲୋକ ଏକ ଭିନ୍ନ ଭଗବାନଙ୍କୁ ପୂଜା କରୁଛନ୍ତି, ତାଙ୍କୁ ଆଶ୍ଚର୍ଯ୍ୟରେ ପକାଇଥିଲା।
ସେ ଦ୍ୱୀପରେ ବଢ଼ିଥିବା ପିଲାଙ୍କୁ ଲାଗୁଥିଲା ସହରର ଲୋକମାନେ ଏବେ ଯାଏଁ ପ୍ରକୃତ ଭଗବାନଙ୍କୁ ଜାଣିନାହାନ୍ତି, ସେସବୁ ଏକ ମିଥ୍ୟା ଭଗବାନଙ୍କୁ ପୂଜା କରୁଛନ୍ତି। ଆଉ ତାପରେ ସୃଷ୍ଟି ହେଲା ଏକ ମତାନ୍ତର ଏବଂ ଏକ ପ୍ରଶ୍ନ, କାହାର ଭଗବାନ ସତ୍ୟ, କାହାର ଭଗବାନ ମିଥ୍ୟା? ଏତେ ବର୍ଷରୁ ମାନି ଆସୁଥିବା ଭଗବାନଙ୍କୁ ଏକାବେଳେ ମିଥ୍ୟା ବୋଲି ମାନି ନେବାକୁ କାହାରି ମନ ମାନୁନଥାଏ। ଠିକ୍ ସେତିକି ବେଳେ ଆଉ ଏକ ନିର୍ଜନ ଦ୍ୱୀପରୁ ଆଉ କିଛି ଅନାଥ ବାଳକ, ଯାହାଙ୍କ ଉପରେ ମଧ୍ୟ ସମାନ ପ୍ରୟୋଗ ହେଉଥିଲା, ତାଙ୍କୁ ମଧ୍ୟ ଛାଡ଼ି ଦିଆଗଲା ସେ ଲୋକଙ୍କ ଗହଣରେ। ତାଙ୍କ ପାଇଁ ଭଗବାନଙ୍କ ପରିଚୟ ଆଉ କିଛି ଅଲଗା ଥିଲା। ଏବେ ସହରର ଲୋକ, ପ୍ରୟୋଗ ହେଉଥିବା ଦୁଇ ଭିନ୍ନ ଭିନ୍ନ ଦ୍ୱୀପରୁ ଆସିଥିବା ଅନାଥ ବାଳକ, ସମସ୍ତେ ଦ୍ୱନ୍ଦ୍ୱରେ କାହାର ଭଗବାନ ସତ୍ୟ ଆଉ କାହାର ମିଥ୍ୟା। ଏବେ ମୋ ମନରେ ଆଉ ଏକ ପ୍ରଶ୍ନ, କ'ଣ ସତରେ ଭଗବାନ ଅଛନ୍ତି? ଯଦି ଅଛନ୍ତି ତାହେଲେ ସେ କିଏ ଏବଂ ଦେଖିବାକୁ କେମିତି? କ'ଣ ଭିନ୍ନ ଭିନ୍ନ ଦ୍ୱୀପରେ ଶିଖା ହୋଇଥିବା ଅନାଥ ଶିଶୁଙ୍କ ଭଗବାନଙ୍କ ପରି, ନା ସହରରେ ଲୋକଙ୍କ ଦ୍ୱାରା ପୂଜା ପାଉଥିବା ଭଗବାନଙ୍କ ପରି? ହୁଏତ ପ୍ରୟୋଗଟି ସହରର ଲୋକଙ୍କ ଉପରେ ବି କିଏ କରୁଥାଇପାରେ, ଆଉ ତାଙ୍କୁ କିଛି ଅଲଗା ଭଗବାନଙ୍କ ଉପରେ ଅବଗତ କରାହୋଇଥିବ। ଏଠି କେତେ ଦ୍ୱୀପ, କେତେ ଭଗବାନ? ମୁଁ ଶୂନ୍ୟରୁ ଆରମ୍ଭ କରିବାକୁ ଚାହେଁ।